Hello, welcome back to my YouTube channel. ତ ବବିଜ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ welcome ଜଣାଉଛି। ତ ମୁଁ ଆଜି ଏଇଆ କହିବା ପାଇଁ ଚାହୁଁଛି, ଯେମିତିକି ମୋ ପ୍ରୋବ୍ଲେମ୍ରେ ବର୍ତ୍ତମାନ ପଡ଼ିଛି। ଯେମିତି ସମସ୍ତେ ଏମିତି ସାଙ୍ଗ ଥାଆନ୍ତି, ସମସ୍ତେ ସାଙ୍ଗ ସହଯୋଗ କରନ୍ତି, କିନ୍ତୁ ସାଙ୍ଗମାନେ ସହଯୋଗ କରିବା ଛାଡ଼ିକି ବହୁତ ଜଣ ମିଛ କୁହନ୍ତି, ଯେମିତି ମୋ ପାଖରେ ନାହିଁ। ତ ମୋର ସେମିତି ହେଇଛି, ଯେମିତିକି ମୁଁ ସେମାନଙ୍କୁ ଅବଶ୍ୟ ମୁଁ ପଇସା ମାଗିଥିଲି। ପଇସା ମାଗିଥିଲି, ତାପରେ ପଇସା ମାଗିକି ସେମାନଙ୍କୁ ଆଉ ଥରେ କିଛି ସମୟ, ମାସେ ଭିତରେ ସେମାନଙ୍କୁ ମୁଁ ଫେରେଇ ଦେଲି। ତ ସେମିତି ଏବେ ଏମିତି ସିଚୁଏସନ୍ ମୋର ଆସିଛି, ଯେମିତିକି ସେମାନଙ୍କୁ ମୁଁ ମାନେ ମାଗୁଛି, ସେମାନେ ଆହୁରି ବାହାନା ଗୋଟେ ଗୋଟେ କରୁଛନ୍ତି, ମାନେ ଏମିତି ନାହିଁ, ସେମିତି ନାହିଁ। ତ ଏଇ ଦୁଃଖର ବିଷୟ ଯେ ମାନେ ମୋର ଦୁଃଖ ଏଇଆ ଯେ ସେମାନେ କିଛି ଦେଇପାରୁନାହାନ୍ତି। କିନ୍ତୁ ମୋର ଖାଲି ଏତିକି ଯେ ଜଣକୁ ମାଗିବି ପଇସା, ଯଦି ସେ ଭିତରେ ମୋର ମେଣ୍ଟେନାନ୍ସ ମୋର ହେଇଯିବ, ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ, ତ ଦେଖିବା ଯାହା ହେବ। ତେଣୁ ମୁଁ ଏମିତି ସେଇଟା ବି ଏତେ ଦୁଃଖ ଲାଗୁଛି ଯେ ଯେମିତି ସେମାନେ ସେମାନଙ୍କୁ କିନ୍ତୁ ସାହାଯ୍ୟ କରିଥିବ, କିନ୍ତୁ ସେମାନେ ଆଉ ଥରେ ଦେଇପାରିବେନି। ତ କିଛି ଜଣକୁ ମୁଁ କଲ୍ କରିକି କହିଛି, ମୋତେ ସାହାଯ୍ୟ କର। ମୁଁ ସେଇଟା ମୁଁ କେବଳ ସ୍କଲାରସିପ୍ ତ ଛାଡ଼, ମୁଁ ଆପ୍ଲାଏ କରିଦେଇଛି, ସେଇଟା ଆଉ ମାସେ 2 ମାସ ପରେ ଯାଇକି ଆସିବ। ତ ସେଇ ହିସାବରେ ସେ ପଇସା ସେମାନେ ଯଦି ବି ଆସିଯାଏ, ତ ସେମାନଙ୍କୁ ମୁଁ ତାକୁ ଦେବି। ହେଲେ ବି ଯଦି ବି ନ ଆସେ, ସେମାନଙ୍କୁ ମୁଁ କିଛି କାମ କରିକି ବି ସେମାନଙ୍କୁ ସୁଝେଇ ଦେବି। ତ ସେମିତି ମୁଁ ଏମିତିରେ ବି ତ କଥା ହେଇଯାଇଛି କିଛି ଜଣଙ୍କର। ଆଉ ଏବେ ବାସ୍ ସେତିକି ଯେ ଆଉ କିଛି ଜଣଙ୍କୁ ମୁଁ ଫୋନ୍ କରିବି, ଆଉ ସେମାନେ କ'ଣ କହୁଛନ୍ତି ଦେଖିବା, ସେତେବେଳେ ଦେଖାଯିବ। ଆଜି ତ ମ୍ୟାଡ଼ାମଙ୍କ ସହିତ ବି ମୋର କଥା ହେବାର ଅଛି। ତ ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା। ଯଦି ବି ହଁ କହିଲେ, ମାସେ କିଛି ବି ସମୟ ଦିଅନ୍ତି, ସେ ଭିତରେ ମୁଁ ଆଉ ଥରେ ମୁଁ ସେମାନଙ୍କୁ ସେତେବେଳେ ମୁଁ ଦେଇଦେବି। ଯଦି ଆଜି ଆଡ଼ଜଷ୍ଟ ହେଇଯାଏ, ତ ତାହେଲେ ମୁଁ ଦେଇଦେବି ସେ ରିଆଡ଼ମିସନ୍ ପଇସା। ତ ପଇସା ଆକ୍ଚୁଆଲି ନା, ଯେତେବେଳେ ପ୍ରୋବ୍ଲେମ୍ ବେଳେ ଆକ୍ଚୁଆଲି ସମସ୍ତେ ସାଙ୍ଗ ଭିତରେ ଆଉ ଯୁଆଡ଼ୁ ଗଲେ ଆଡ଼ଜଷ୍ଟ କରିବା କଥା। ମୁଁ ଏଇଆ ମୋର ଭାବନା ଲାଗୁଛି, ସେମାନଙ୍କୁ ସାହାଯ୍ୟ କରିବ, କିନ୍ତୁ ନିଜ ବେଳେ ସେମିତି ସାହାଯ୍ୟ କରୁନାହାନ୍ତି। ଆକ୍ଚୁଆଲି ଭରସା କରିକି ହିଁ ସେମାନଙ୍କୁ ଦେବା କଥା। ମୋତେ ଏତିକି ଯଦି ବି ଭରସା କରିଥିଲେ ସେମାନେ, ସିଏ ଦେଇଦେବ ବୋଲି ସେତିକି ବେଳେ ଦେଇଥିଲେ। ଆଉ ମୁଁ ଅବଶ୍ୟ ସେମାନେ ତାଙ୍କ ଭରସା ମୁଁ ଭାଙ୍ଗିନି, ସେମାନଙ୍କୁ ଆଉ ଥରେ ମୁଁ ଦେଇଦେଇଛି। ଆଉ ସେମାନେ କିନ୍ତୁ ଆଜି ଦେଇପାରୁନାହାନ୍ତି, ଏତିକି ଦୁଃଖ ଲାଗୁଛି। ଦେଖିବା, ଆଜି ସାଙ୍ଗଙ୍କୁ, ଆହୁରି ସାଙ୍ଗମାନଙ୍କୁ ମୁଁ କହିବି, ଆଉ କିଛି ସାହାଯ୍ୟ ଯଦି କରିଦେବେ, ମୁଁ ସେ ତାଙ୍କ ପାଇଁ ମୁଁ ଉପକୃତ ହେବି। ତ ଆଉ ଏଇଟା ବହୁତ ଦୁଃଖର ବିଷୟ। ସେଇଟା ହେଉଛି ମୁଁ ବହୁତ ଦୁଃଖର ବିଷୟ। ଏଇଟା ମୁଁ ଆଜି ବ୍ଲଗ୍ରେ ମୁଁ କହିଦେଉଛି ସମସ୍ତଙ୍କୁ ଯେ ସାଙ୍ଗ ଆକ୍ଚୁଆଲି ନା ସେମିତି ହିଁ କରିବା କଥା, ଯେଉଁମାନେ ଭରସା ଭାଙ୍ଗିବେନି ଆଉ ଏମିତି ସାହାଯ୍ୟ କରିବେ, ଯେମିତି ଦିନେ ଆଉ ଦିନେ ତାକୁ ଏମିତି ସାହାଯ୍ୟ କରିପାରିବ। ଯେମିତିକି ତୁମର ଆଜି ପ୍ରୋବ୍ଲେମ୍ ଅଛି, ତାଙ୍କର କେବେ ପ୍ରୋବ୍ଲେମ୍ ଆସିବ, ସେତେବେଳେ ତାକୁ ସାହାଯ୍ୟ କରିବ ବହୁତ କିଛି ଏକ୍ସଟ୍ରା। ସେତେବେଳେ ଯଦି ଦରକାର ବି ପଡ଼େ, ଧର 1000 ଆଜି ଦେଇଛନ୍ତି, ହଁ, ତାଙ୍କର ଦରକାର ପଡ଼ିବ, 2000 ତାକୁ ଦେବ। ସେତେବେଳେ ସାହାଯ୍ୟ ସହଯୋଗ କେବଳ ବଡ଼ କଥା ସେଇଟା ହେଉଛି। ଆଉ ଏମିତି ହେଲେ ସେମାନେ ସିନା ଭାବିଦେବେ ଯେ ଏଇନା ଦେବ କି ନାଇଁ ଦେବ। ଦେଇ ଯଦି ପାରେ ନା, ଆଉ କେବେ ଜୀବନ ଥିବା ଯାଏ, ତ ସେତେବେଳେ ଆଉ ଏକ୍ସଟ୍ରା ବି ଯଦି ପଡ଼ିବ, ଯଦି ତାକୁ ବି କହିପାରିବ। ସେଇଟା ଖାଲି ଏଇଆ ମୁଁ ଟିକେ ଏଇନା ଭାବୁଛି ଯେ ଦେଖିବା, ମୋର ବେଷ୍ଟ ଫ୍ରେଣ୍ଡ କଥା, ଯେଉଁ ମୋର ନିଜର ନିଜ ବୋଲେ ମୁଁ ଯେଉଁ ଯାହା ସହିତ ମୁଁ ବେଶୀ ମିଶେ, ତା ସହିତ ମୁଁ ଆଜି କଥା ହେବି କିଛିଟା। ଆଉ ସିଏ ତ ଯେମିତି ହେଲେ ସାହାଯ୍ୟ କରିବ, ମୁଁ ଏତିକି ଭରସା ମୋର ଅଛି, ଏଥିରେ ସାହାଯ୍ୟ କରିବ। ଆଉ ଅନ୍ୟମାନଙ୍କୁ ଦେଖିବା, ଅନ୍ୟମାନେ କ'ଣ କହୁଛନ୍ତି। ଆଜି ବହୁତ ଜଣଙ୍କୁ ଫୋନ୍ କରିବି, ଆଉ କଲେଜରେ ବି ମୁଁ କଥା ହେବାକୁ ପଡ଼ିବ। ତ ଚାଲ ଦେଖାଯିବା, ମୋର ବେଷ୍ଟ ଫ୍ରେଣ୍ଡ ସହିତ ଦେଖା ହେଇଯିବ। ତାପରେ ସେମିତି ଡେଲି ବ୍ଲଗ୍ ପାଇଁ ତ ମୋର ସକ୍ଷମ ହେଇପାରୁନି, ସେମିତି ମାନେ ସମ୍ଭବ ନୁହେଁ। ତ ଡେଲି ବ୍ଲଗ୍ ଗୋଟେ ସମ୍ଭବ ମୋର ହେଇପାରୁନି, କାହିଁକିନା ମୋର ବହୁତ କିଛି କାମ ପଡ଼େ। ଏମିତି କିଛି ବହୁତ କିଛି, ଏମିତି ଗୋଟେ ବ୍ଲଗର୍, ଗୋଟେ ଏମିତି କ୍ୟାମେରାମ୍ୟାନ୍ ମୋର ଏମିତି ଧରିବ, ସେମିତି ମୋର କେହି ନାହିଁ। ତ ଦେଖାଯାଉ, କଲେଜକୁ ଆଜି ଯିବି, କ'ଣ କଥା କ'ଣ ହେଉଛି। ଯଦି ସେମିତି ହେଇଯାଏ ତ ଖୁସି କଥା। ଯଦି ସମୟ ମୋତେ ଦେବେ ତ ସେତିକି ଖୁସିର କଥା, ଯଦି ବି ଆଡ଼ଜଷ୍ଟ ନ ହେଇଛି। ଆଉ ଯଦି ବି ଆଡ଼ଜଷ୍ଟମେଣ୍ଟ ହେଇଗଲା, ତାହେଲେ ତ ସେଇ ଭିତରେ ମୁଁ ଦେଇଦେବି କଲେଜରେ। ଆଉ ଯଦି ସେମିତି ନ ହୁଏ, ଆଉ ଦେଖିବା କଥାଟା କ'ଣ ହେଉଛି, ଦେଖାଯିବ। ବହୁତ ରାଗ ଲାଣି, ମାନେ ଏମିତି ଗୋଟେ ମନ ହେଉଛି ଯେମିତିକି କଲେଜ ଛାଡ଼ି ଦିଅନ୍ତି। ତ ଏଇଟା ପାଇଁ ହିଁ ମୁଁ ବର୍ତ୍ତମାନ ଏଇଟା ମୁଁ କୋସିସ୍ କରୁଛି। ଯଦି ହେଇଯାଏ ତ, ଯଦି ସେତିକି ଆଡ଼ଜଷ୍ଟ କରି କରି ଯିବି, ଯଦି ସେତିକି ହେଇଯାଏ ତ ହେଇଯିବ। ହେଲେ କାହିଁକିନା ଆସିଛି, ଗୋଟେ ବର୍ଷ ଅଛି। ଆଉ ସେ ମୋତେ ଆସିଛି ବର୍ଷ ଯେଉଁ ଫାଇନାଲ୍ ଇୟର୍ ହେବି, ଆଉ ସେଇଟା ସରିଗଲେ ମୁଁ ଆଉ ତ ପଢ଼ାପଢ଼ିରେ ସେତିକି ଆଉ ରହିବି ନାହିଁ, ପଢ଼ିବି ନାହିଁ। ଆଉ ସେତିକି ପର୍ଯ୍ୟନ୍ତ ପଢ଼ିବି ବୋଲି ମୁଁ ଏଇ ଗୋଟେ ବର୍ଷ ଖାଲି କେମିତି ଯାଉ, ସେଇଟା ମୁଁ ଭାବୁଛି। ଗୋଟେ ବର୍ଷ, 2 ବର୍ଷ ହେଲା ଯିବ। 26 27ରେ ମୋର ସରିବ, 27ରେ। ତ ଦେଖିବା କେତେ ହେଉଛି। ତ ଗାଇଜ୍, ଖୁସିର କଥା, ତ ଖୁସିର କଥା, ଆଜି ଖୁସିର କଥା ଯେ ଖାଲି ଆଜି ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଇଗଲି, ମୋର ପରିସ୍ଥିତି କ'ଣ ଅଛି। ତ ଖୁସି ଆମେ ଏଇଟା ଅଛୁ ବି ପଛଆଡ଼େ। ଲାଗୁଛି। Don't worry. Okay, ଠିକ୍ ଅଛି। ପଇସା ଦିଆଯିବ, ଧାନ ବିକିଦେବୁ। ଧାନ ଧାନ ବିକିବୁ କିଛିଟା, ଆଉ ତାପରେ Last ମୁଁ ଏଇ ସାର୍ଟଟା ବିକିଦେବି। ଏମାନେ ବି ସହଯୋଗ କରିବେ। ଆଉ ତ କଥା ହେଇଗଲା ଆମେ, ସେଇଟା ଦେଖାଯିବ ଆଗକୁ କ'ଣ ହେଉଛି ଆଉ।